ଲେଖିକା ତନୁଜା ମହାନ୍ତି। କବିତା ଶୀର୍ଷକ ଚେତାବନୀ। ପୁସ୍ତକ ଦିଗନ୍ତ ଶେଫାଳୀ। ଆରେ ଅନ୍ୟାୟ ଅତ୍ୟାଚାରୀର ଦଳ, ତୁମେ ଭାବୁଅଛ କୁସୁମ କୋମଳ କଳିକାଟିଏ ମୁଁ, ନାହିଁ ମୋର କିଛି ବଳ। ନୁହେଁ ମୁଁ କଳିକା ଅନଳର ଶିଖା, ଉଠାଇଲେ କର ଦେବତ୍ରାହି ଡକା। ଚାହିଁଲେ ନିରେଖି ଥର ଥର ହେବ ଧରା, ଡରିଯିବ ତୁମେ ଲୁଚିବରେ ଯାଇ ଅନ୍ଧମୂଲକେ ପରା। ଅନ୍ଧମୂଲକେ ପରା। ସୁଖର ସପନ ଭାଙ୍ଗି ପଡ଼ିବ ତଳେ, ସୁନେଲି କିରଣ ବିଞ୍ଚି ଦେଇ ଯହିଁ ଭାଗ୍ୟର ବିତ ଜଳେ। ନହୁଅରେ ବାଟ ବଣା, ବେଳ ଥାଉଁ ଥାଉଁ ସୁବାଟ ଗୋଟିଏ ଖୋଜି ନିଅ ଆରେ କଣା। ମୁଁ ନୁହେଁ ତୁଷାର ଅନଳ କଣିକା, ନୁହେଁ ମୁଁ ପତିତା ଅଥବା ଗଣିକା। ପବିତ୍ରତାର କମନୀୟ ଶିଖା ମୁହିଁ, ସତ୍ୟକୁ ଯିଏ ଆଦର କରିଛି ତା ଚରଣ ଯିବି ଛୁଇଁ, ତା ଚରଣ ଯିବି ଛୁଇଁ।